ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାଆନ୍ତୁ। ଆଜି କେହି ବି ନାହିଁ ରୁମ୍ରେ, ସମସ୍ତେ ପଳେଇଛନ୍ତି ଡ୍ୟୁଟି ଆଉ ମୁଁ ଅଛି, କାହିଁକି ନା ମୋ ଦେହ ଟିକେ ଭଲ ନାହିଁ। ମୋତେ ଜ୍ୱର ହେଉଛି। ଆଖିର ପାଣି ନା ଆପେ ଆପେ ଝରୁଛି ସବୁବେଳେ। ହେଲେ କ'ଣ ହେଲା କି ଆଜି ମୋତେ ଗୋଟେ କଥା ମନେ ପଡ଼ିଗଲା। ସମସ୍ତେ କୁହନ୍ତି ଯେ ବାହାର ଲାଇଫ୍ ବହୁତ ହି ବଢ଼ିଆ କୁହନ୍ତି, କିନ୍ତୁ ଯିଏ ରହିଛି ବାହାରେ ସେ ଜାଣିଥିବ। ମୁଁ କ'ଣ ପାଇଁ ମାନେ ମୋ ଆଖିର ପାଣି ହିଁ ଜମାରୁ ରହୁନି, ସେ ପଡୁଛି ଆଉ ତାକୁ ମୁଁ ପୋଛି ପୋଛି ଦେଖୁଥିଲି। ଘରେ ବି ଶାନ୍ତି ମିଳେ ନାହିଁ ନା, ପଇସା ପତ୍ର ପାଇଁ ସବୁବେଳେ ସବୁବେଳେ କଥା ଶୁଣିବାକୁ ପଡେ। କିନ୍ତୁ ବାହାରେ କ'ଣ ହୁଏ ଯେ ସେଟା ସମସ୍ତେ, ଯିଏ ବାହାରେ ରହୁଛି ସିଏ ହିଁ ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ। ଯିଏ ବାହାରେ ରହୁଥିବ, କେହି ନଥିବେ ତୁମର, ଏକୁଟିଆ ରୁମ୍ରେ ପଡ଼ି ରହିଥିବ, ଜ୍ୱର ହଉ କି ଯାହା ବି ହଉ, କିନ୍ତୁ ସେମିତି ହିଁ ପଡ଼ି ରହିଥିବ। ଖାଇଲେ କେତେ, ନ ଖାଇଲେ କେତେ, କେହି ପଚାରିବାର ନଥିବେ। ତ ସେଟା ସେ ଯିଏ ବାହାରେ ରହୁଛି ତାକୁ ହିଁ ଜଣାପଡ଼ିବ। ଆଉ କ'ଣ କହିବି, ଏତିକି, ଏଇଆ ଆମ ଲାଇଫ୍ ଆଉ ଏମିତି ହିଁ ରହିବା କଥା। ଆଉ କ'ଣ, ଦୁଃଖ ପରେ ସୁଖ, ଆଉ କ'ଣ। ନିଜକୁ ଖାଲି ନିଜକୁ ଟିକେ ମାନେ ଖୁସିରେ ଅଛି ବୋଲି ଫିଲ୍ କରିବା କଥା, ଆଉ କିଛି ନାହିଁ।